ମୁଁ ଆକ୍ଚୁଆଲି ଗୀତଟା ଯେହେତୁ ମୋର ବଂଶଗତ ହେରିଡ଼େଟରୀ, ମୋ ଅଜା ଆଈ ହୁଅନ୍ତୁ କି ଜେଜେମା ଜେଜେବାପା ହୁଅନ୍ତୁ, ସିଏ କଳାପ୍ରେମୀ, ମୋ ମାଆ ବାପା ବି କଳା ସହିତ ଜଡ଼ିତ, ତ କଳାଟି ମୋ ଭିତରକୁ ବି ଆସିଛି। ମୁଁ ଯେତେବେଳେ ଜନ୍ମ ହୋଇଥିଲି ସେତେବେଳେ ମୋ ଆଈ ଏ ପୃଥିବୀ ପୃଷ୍ଠର ବା ଦୁନିଆର ପ୍ରଥମ ଗୀତ ବା ପ୍ରଥମ ମନ୍ତ୍ର ଯାହାକୁ କୁହାହୁଏ ଆଦିମାତା ଗାୟତ୍ରୀଙ୍କ ମନ୍ତ୍ର, ସେ ମନ୍ତ୍ରଟିକୁ ମୋ କାନରେ ଫୁଙ୍କିଥିଲେ। ସେଇଦିନଠୁ ବୋଧେ ମୋ ଦେହ ଭିତରେ ଶ୍ଳୋକ ମୋ ରୁଧିରରେ ଦୌଡ଼ୁଛି। ଆଉ ବିଧିବଦ୍ଧ ଶିକ୍ଷା ଯଦି ଗ୍ରହଣ କରିବା କଥା ଆସେ, ତେବେ ମୁଁ ଯେତେବେଳେ 4 ବର୍ଷର ଥିଲି ସେତେବେଳେ ଓଡ଼ିଶୀ ସଙ୍ଗୀତର ଶିକ୍ଷା କରୁଥିଲି। ତାପରେ କିଛି କାରଣବଶତଃ ସେ ଶିକ୍ଷା କଣ୍ଟିନ୍ୟୁ ହୋଇପାରିଲାନି। ତାପରେ ବର୍ଷ 2015ରେ ମୁଁ ବଡ଼ବିଲର ଗୋଟେ ଆଞ୍ଚଳିକ କଲଚରାଲ ଇନଷ୍ଟିଚ୍ୟୁଟ୍ ଅଛି, ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଚ୍ୟୁଟ୍, ସେଇଠି ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲର ଶିକ୍ଷା ଗ୍ରହଣ କଲି। ଆଉ ମନ୍ତ୍ର ତ ମ୍ୟାମ୍ ଛୁଆବେଳୁ ହିଁ, ଯେବେଠୁ ବୋଧେ କଥା କହିବା ଆରମ୍ଭ କଲି ସେବେଠୁ ହିଁ ମୁଁ ମନ୍ତ୍ର ଗାଉଛି।